हेलो फ्रेंड्स, ओडिया कर्नर यूट्यूब चैनल रे आपण मानको बहुत बहुत स्वागत। 24 घंटा मध्य देश में 132,364 नुआ कोविड 19 संक्रमित चिन्हट, मृत्यु संख्या 2,713। गत 24 घंटा मध्य देश में कोरोना भाईरस जनित महामारी संक्रमण संख्या 1.32 लाख थिबा बेले मृत्यु संख्या 3,000 तले रही। केन्द्र स्वास्थ्य मंत्रालय तथ्य अनुसार शुक्रवार सकाळ 8:00 सुधा समग्र देश में 24 घंटा मध्ये 132,364 कोरोना भाईरस जनित नूतन संक्रमण और 2,713 मृत्यु रेकर्ड करा जायछि। एही तथ्य को मिसाई भारत में समुदाय कोविड संक्रमण मामला 2,85,74,350 और मृत्यु संख्या 3,40,702 रे पहुंचिछि। सेही भली गत 24 घंटा मध्ये 2,07,071 आक्रांत सुस्थ होई फेरिबा सह समुदाय सुस्थता संख्या 2,65,79,655 पहुंचिछि। एहा व्यतिरेके एबे देशरे समुदाय सक्रिय आक्रांतक संख्या हेउछि 16,35,993। परवर्तीटी हला मेरे 3,196 कोटीर जीएसटी संग्रह, रेकर्ड 827 कोटी ओडिशा जीएसटी आदाय। मे मासरे राज्यरे मोट 3,196.75 कोटी टंकार जीएसटी संग्रह होईछि। राज्यरे 827.43 कोटी टंकार ओडिशा जीएसटी, 690.32 कोटी टंकार केन्द्रीय जीएसटी, 1,094.70 कोटी टंकार समन्वित जीएसटी और 584.30 कोटी टंकार शेष संग्रह करा जायछि। 2019 मे मोट जीएसटी संग्रह 2,140.37 कोटी टंका और 2020 मे 1,724.26 कोटी टंका थिला। 2019 तुलनारे चलित वर्ष मे मास संग्रह 39.34% वृद्धि होईछि। परवर्तीटी हला गत 24 घंटा मध्ये राज्य रे 7,729 जन कोरोना पॉजिटिव चिन्हट, खोर्धा जिल्लारु सर्वाधिक 1,062। गत 24 घंटा मध्ये राज्य रे 7,729 जन कोरोना पॉजिटिव चिन्हट होईछन्ति। एमानंक मध्येरु 4,331 जन संगरोध केन्द्ररु चिन्हट होइतिबा बेले स्थानीय संक्रमणरु 3,398 जन पॉजिटिव चिन्हट होईछन्ति। आज खोर्धा जिल्लारु सर्वाधिक 1,062 जन आक्रांत थिबा राज्य सूचना और लोक संपर्क विभाग पक्षरु तथ्य प्रदान करा जायछि। गत 24 घंटा मध्ये अनुगुळरु 449 जन, बालेश्वरु 426, बरगढ़ 199, भद्रक 287, बलांगीर 61, बौद्ध 128, कटक 720, देवगढ़ 72, ढेंकानाल 252, गजपति 68, गंजाम 153, जगतसिंहपुर 255, जाजपुर 388, झारसुगुड़ा 71, कलाहांडी 167, कंधमाल 52, केन्द्रापड़ा 223, केउंझर 166, खोर्धा 1062, कोरापुट 185, मालकानगिरी 104, मयूरभंज 444, नवरंगपुर 219, नयागढ़ 219, नुआपड़ा 48, पुरी 333, रायगढ़ 310, संबलपुर 161, सोनपुर 61, सुंदरगढ़ 270 और स्टेटपुल 188 कोरोना पॉजिटिव चिन्हट होईछन्ति। वर्तमान पर्यंत राज्य में 7,98,649 जन पॉजिटिव चिन्हट होईछन्ति। सेहिपरि 7,13,055 जन सुस्थ होईछन्ति। एबे भी 82,679 जन सक्रिय संक्रमित अछन्ति। परवर्तीटी हला चाइना भाइरस वुहान ल्याब्रु आसीथिबा कहि ठीक करिथिले अमेरिकार पूर्वतन राष्ट्रपति डोनाल्ड ट्रम्प। चाइना भाइरस वुहान ल्याब्रु आसीथिबा कहि ठीक करिथिले बोली कोविड 19 उत्पत्ति संक्रांतरे देइथिबा बिबृतिकु शुक्रवार दिन युक्तराष्ट्र अमेरिकार पूर्वतन राष्ट्रपति डोनाल्ड ट्रम्प पुनरावृत्ति करि कहिछन्ति। अमेरिकार राष्ट्रपति निर्वाचनर प्रतिद्वंदी जो बाइडेन को उद्देश्य करी ट्रम्प कहिछन्ति जे तांको शत्रु मध्ये से कथा कहिलेनि। सूचना योग्य प्रारंभरु ही युक्तराष्ट्र अमेरिकार पूर्वतन राष्ट्रपति कोविड 19 महामारी पै चीन को दायी करी आसुछन्ति। 2020 मार्च रे से एही भूताणु को चाइना भाइरस आख्या देइथिले। तथा कथित शत्रु मध्ये ए कथा कहुछन्ति मृत्यु ओ विभीषिकार कारण होइथिबा चीन युक्तराष्ट्र अमेरिका ओ विश्व को 10 ट्रिलियन डॉलर देबा उचित। परवर्तीटी हला रामदेव को उपरे कटकणा लागू हेबनी, तांकर बिबृति देबा अधिकार अछि। रामदेव को उपरे कटकणा लागू करा जाय पारिबो नाही, वाक स्वाधीनता आइन अनुजाई से तांकर मत व्यक्त करि परिबे बोली गुरुवार दिन दिल्ली हाईकोर्ट राय देइछंती। एलोपैथी चिकित्सा विपक्ष रे एवं पतंजलि रो कोरोनेल किट सपक्ष रे बिबृति देबारु जोगगुरु रामदेव को ख्यांत करा जाउ बोली दिल्ली मेडिकल एसोसिएशन दायर
ଦାୟର କରିଥିବା ପିଟିସନର ଶୁଣାଣି କରି ବିଚାରପତି ଶ୍ରୀ ହରିଶଙ୍କରଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ ଏ କଥା କହିଛନ୍ତି। ଆଧୁନିକ ଔଷଧ ବା ଏଲୋପାଥି ବିରୁଦ୍ଧରେ ବିଭ୍ରାନ୍ତିକର ବିବୃତ୍ତି ଦେବା ସହ କରୋନିଲ କୋଭିଡ୍ 19ର ଆରୋଗ୍ୟକାରୀ ବୋଲି ରାମଦେବ ମିଥ୍ୟାଚାର କରୁଥିବା କଥା ସେମାନେ ଅଭିଯୋଗରେ ଦର୍ଶାଇଥିଲେ। ପରବର୍ତ୍ତୀଟି ହେଲା ଓଡ଼ିଶାରେ ଅଧିକ 4G ସ୍ପେକ୍ଟ୍ରମ୍ ଯୋଡ଼ିଲା ଜିଓ। ମୁକେଶ ଅମ୍ବାନୀଙ୍କ ମାଲିକାନାରେ ଥିବା ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଓଡ଼ିଶାରେ ଅତିରିକ୍ତ 20 ମେଗାହର୍ଟ ସ୍ପେକ୍ଟ୍ରମ୍ ଯୋଡ଼ିଛି। ନିକଟରେ ଅନୁଷ୍ଠିତ ହୋଇଥିବା ସ୍ପେକ୍ଟ୍ରମ୍ ନିଲାମରେ କମ୍ପାନୀ ଓଡ଼ିଶା ପାଇଁ 100 ମେଗାହର୍ଟ ଓ 1800 ମେଗାହର୍ଟ ବ୍ୟାଣ୍ଡରେ 5 ମେଗାହର୍ଟ ଲେଖାଏଁ ଓ 2300 ମେଗାହର୍ଟ ବ୍ୟାଣ୍ଡରେ 10 ମେଗାହର୍ଟର ସ୍ପେକ୍ଟ୍ରମ୍ ହାସଲ କରିଥିଲା। ରାଜ୍ୟରେ ଥିବା 10,000 ଅଧିକ ନେଟୱାର୍କ ସ୍ଥଳରେ କମ୍ପାନୀ ଏହି ସମସ୍ତ ସ୍ପେକ୍ଟ୍ରମକୁ ବ୍ୟବହାର କରିଛି। ଏଥିସହିତ ଓଡ଼ିଶାରେ ବ୍ୟବହାର ଲାଗି ଜିଓ ପାଖରେ ଉପଲବ୍ଧ ଥିବା ମୋଟ ସ୍ପେକ୍ଟ୍ରମ 60 ମେଗାହର୍ଟରେ ପହଞ୍ଚିଛି, ଯେଉଁଥିରେ ସାମିଲ ରହିଛି 800 ଓ 1800 ମେଗାହର୍ଟ ବ୍ୟାଣ୍ଡରେ 10 ମେଗାହର୍ଟ ଲେଖାଏଁ ସ୍ପେକ୍ଟ୍ରମ ଏବଂ 2300 ମେଗାହର୍ଟ ବ୍ୟାଣ୍ଡରେ 40 ମେଗାହର୍ଟ ସ୍ପେକ୍ଟ୍ରମ। ପରବର୍ତ୍ତୀଟି ହେଲା ଲକ୍ଡାଉନ ପାଇଁ ହଜାର ହଜାର ଟ୍ରକ୍ ଅଚଳ, ଚିନ୍ତାରେ ମାଲିକ କର୍ମଚାରୀ। ଲକ୍ଡାଉନ ଲାଗୁ ହେବାଠାରୁ ରାଜଧାନୀରେ ହଜାର ହଜାର ଟ୍ରକ୍ କାମ ନ ପାଇ ଅଚଳ ହୋଇପଡ଼ିଛି। ନିର୍ମାଣ କାମ ଓ ପରିବହନ ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଥିବାରୁ ଉଭୟ ମାଲିକ ଓ କର୍ମଚାରୀମାନେ ରୋଜଗାର ହରାଇଛନ୍ତି। ନିଜ ପରିବାର ଗୁଜୁରାଣ, କର୍ମଚାରୀଙ୍କୁ ଦରମା ଓ ଋଣ କିସ୍ତି ଭଳି ବୋଝ ପାଇଁ ଟ୍ରକ୍ ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। ରାଜଧାନୀରେ ଚଳାଚଳ କରୁଥିବା 3000 ଟ୍ରକ୍ ଓ ମିନି ଟ୍ରକ୍ ମାଲିକଙ୍କ ପରିବାର ସହ ଚାଳକ, ହେଲ୍ପର ଓ ଶ୍ରମିକମାନଙ୍କ ହଜାର ହଜାର ପରିବାର ଏହି ବେପାର ଉପରେ ନିର୍ଭରଶୀଳ। ତେବେ ଗାଡ଼ି ଚଳାଚଳ ବନ୍ଦ ହୋଇଯିବା ଫଳରେ ହଜାର ହଜାର ପରିବାର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ପରବର୍ତ୍ତୀଟି ହେଲା ଅନ୍ଲାଇନ୍ରେ ବଢୁଛି ଦହିବରାର ଚାହିଦା, ଦିନକୁ 10-20 ହଜାର ଟଙ୍କାର ବେପାର। କଟକି ଦହିବରାର ଚର୍ଚ୍ଚା ଆଉ ଚାହିଦା ସବୁବେଳେ ଆଗରେ। ଲକ୍ଡାଉନରେ ସବୁ ବେପାର ମାନ୍ଦା ଧରିଥିବା ବେଳେ କଟକ ଦହିବରାର ବେପାର କିନ୍ତୁ ଉତ୍ସାହଜନକ ଭାବେ ବଢ଼ିବାରେ ଲାଗିଛି। ଦିନ 11 ଭିତରେ ବିଭିନ୍ନ ସାହି ବସ୍ତିରେ ଦହିବରାର ବେପାର ତ ଜୋରଦାର ଚାଲିଛି, ଏହା ସହ ଦହିବରାର ଅନ୍ଲାଇନ୍ ବେପାର ମଧ୍ୟ ଉତ୍ସାହଜନକ ରହିଛି। ଅନ୍ଲାଇନ୍ ସମ୍ପର୍କରେ ଆଦୌ ଧାର ଧାରଣା ନଥିବା ଦହିବରା ବ୍ୟବସାୟୀମାନେ ବି ପରବର୍ତ୍ତୀ ସ୍ଥିତିରେ ନିଜକୁ ଖାପ ଖୁଆଇ ଏହି ବେପାରରେ ଅଭ୍ୟସ୍ତ ହେବାରେ ଲାଗିଲାଣି। ଦିନକୁ ଦିନ ଅଧିକରୁ ଅଧିକ ଦହିବରା ବେପାରୀ ଅନ୍ଲାଇନ୍ରେ ଯୋଡ଼ି ହେବାରେ ଲାଗିଛନ୍ତି। ଜୋମାଟୋ, ସ୍ୱିଗି ଭଳି ସଂସ୍ଥା ଜରିଆରେ ଲୋକଙ୍କ ପାଖରେ ଦହିବରା ପହଞ୍ଚି ଯାଉଛି। ପରବର୍ତ୍ତୀଟି ହେଲା ହକି ପ୍ରେମୀଙ୍କ ପାଇଁ ଖୁସି ଖବର, ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ଫିଲ୍ମ ଦି ମାଉଣ୍ଟେନ୍ ହକି। ଓଡ଼ିଶା ତଥା ଅଗଣିତ ହକି ପ୍ରେମୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଡିଜ୍ନି ହଟ୍ଷ୍ଟାର୍ ଭଳି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ଦ ମାଉଣ୍ଟେନ୍ ହକି। 2018 ଓଡ଼ିଶାରେ ଆୟୋଜିତ ହୋଇଥିବା ହକି ବିଶ୍ୱକପ୍ ପରେ ଫିଲ୍ମ ନିର୍ମାତା ଏଭଳି ଏକ ଫିଲ୍ମ ପ୍ରସ୍ତୁତ କରିବାକୁ ଯୋଜନା କରିଥିଲେ। ଜଣେ ବ୍ୟକ୍ତି ପାହାଡ଼ ଉପରେ 400 ଉର୍ଦ୍ଧ୍ୱ ଝିଅଙ୍କୁ କିଭଳି ହକି ଶିଖାଉଛନ୍ତି ତାହାରି ଉପରେ ଆଧାରିତ ହୋଇଛି ଏହି ଚଳଚ୍ଚିତ୍ର। ସବୁଠାରୁ ବଡ଼ କଥା ହେଉଛି ହଟ୍ଷ୍ଟାର୍ରେ ଏହି ଚଳଚ୍ଚିତ୍ର ପ୍ରସାରଣ ହେବାକୁ ଯାଉଛି। ଏହା ହେଉଛି ଓଡ଼ିଆ ଭାଷାରେ ପ୍ରଥମ ଡକ୍ୟୁମେଣ୍ଟାରୀ ଫିଲ୍ମ ଯାହା କୌଣସି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମର ପ୍ରଯୋଜନା କରୁଛନ୍ତି ରାଜକିଶୋର ହୋତା ଓ ମନୀଷ ଭୂଷଣ ମିଶ୍ର। ପରବର୍ତ୍ତୀଟି ହେଲା ପୁଣି କୋଭିଡ୍ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀଙ୍କ ମନ ଖୋଲା ନାଚ। ମୁମ୍ବାଇ ଗୋରେଗାଓଁରେ ପିପିଇ କିଟ୍ ପିନ୍ଧି କରୋନା ଆକ୍ରାନ୍ତଙ୍କ ଆଗରେ ନାଚିଲେ ଡାକ୍ତର ଓ ନର୍ସ। ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲରେ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ନାଚ ଗୀତର ଖବର ବାରମ୍ବାର ଆସୁଛି। ଗୋଟିଏ ପଟେ କରୋନା ଆକ୍ରାନ୍ତଙ୍କୁ ଦିନରାତି ଚିକିତ୍ସା କରି ଚାପରେ ଥିବା ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ କଷ୍ଟ ଲାଘବ, ଅନ୍ୟପଟେ କରୋନା ଆକ୍ରାନ୍ତଙ୍କ ମନୋବଳ ବୃଦ୍ଧି ପାଇଁ ଏହା ଜରୁରୀ ମଧ୍ୟ। ସେମିତି ଏକ ଚିତ୍ର ଏବେ ମୁମ୍ବାଇ ଗୋରେଗାଓଁରେ ଥିବା ଏହି ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲରୁ ସାମ୍ନାକୁ ଆସିଛି, ଯେଉଁଠି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପିପିଇ କିଟ୍ ପିନ୍ଧି ମନ ଖୋଲି ନାଚିଛନ୍ତି। ନେସ୍କୋ ପକ୍ଷରୁ ପ୍ରସ୍ତୁତ ଏହି ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲକୁ ଗତ ଜୁନ୍ 2 ବର୍ଷେ ପୂରୁଛି, ଆଉ ସେହି ଖୁସିରେ ସ୍ୱାସ୍ଥ୍ୟକର୍ମୀମାନେ କୋଭିଡ୍ ହସ୍ପିଟାଲରେ ନାଚୁଥିବାର ଦେଖିବାକୁ ମିଳିଛି। ଏହି ହସ୍ପିଟାଲରୁ ଅନେକ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ମହାରାଷ୍ଟ୍ରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା କମିବା ସହ ଏହି ହସ୍ପିଟାଲରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିବାରୁ ଖୁସି ମନାଇଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ପରବର୍ତ୍ତୀଟି ହେଲା ରାଜଧାନୀ ମାଛ ବଜାରରେ ପ୍ରବଳ ଭିଡ଼, ଆମିଷ ଖାଇବା ଲୋଭରେ ଭୁଲିଗଲେ କରୋନା ନିୟମ। ରାଜଧାନୀର ଏକ ମାଛ ମାର୍କେଟରେ ପ୍ରବଳ ଭିଡ଼, ମାନିଲେନି କରୋନା ନିୟମ, ଆମିଷ ଖାଇବା ଲୋଭରେ ସାମାଜିକ ଦୂରତା ମଧ୍ୟ ରଖିଲେନି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅମାନିଆଙ୍କୁ ସାବାଡ଼ କରିଛି। ଚାଲାଣ କାଟିବା ସହ ଲୋକଙ୍କୁ ଭିଡ଼ ନ ଜମାଇବାକୁ ପରାମର୍ଶ ଦେଇଛି ପୁଲିସ। ସୂଚନା ଅନୁସାରେ ଏହି ମାଛ ମାର୍କେଟଟି ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳର। ରାଜଧାନୀରେ କରୋନା ସଂକ୍ରମଣ ଅଧିକ ରହୁଥିବା ବେଳେ ପୁଲିସ କଡ଼ାକଡ଼ି କରୁଛି ଚେକିଂ। ଲୋକଙ୍କୁ କରୋନା ନିୟମ ମାନିବାକୁ ସଚେତନ
କରିବା ସହ ମାସ୍କ ପିନ୍ଧିବାକୁ ମଧ୍ୟ ପରାମର୍ଶ ଦେଇଛି ପୁଲିସ। ପରବର୍ତ୍ତୀଟି ହେଲା ଏଣିକି ରାଜଧାନୀରେ ବି ଦିଆଯାଇପାରେ କୋଭିସିଲ୍ଡ ଟିକା। କୋଭାକ୍ସିନ୍ ଅଭାବ ଦୂର ପାଇଁ ବିକଳ୍ପ ଚିନ୍ତା କରୁଛି ବିଏମ୍ସି। ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ଡୋଜ୍ ଟିକାର ଘୋର ଅଭାବ ଦେଖାଦେଇଛି। ଲୋକେ ମେ ପ୍ରଥମ ସପ୍ତାହରେ ଟିକାର ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍କୁ ଅନାଇ ବସିଛନ୍ତି। କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକ୍ କରିବା ସମ୍ଭବ ହେଉନାହିଁ, ତେଣୁ 18-44 ବର୍ଷର ଟିକାକରଣ ଏକ ପ୍ରକାର ଠପ୍ ହୋଇଯାଇଛି। ଆଉ ଏହାରି ଭିତରେ ଟିକାର ଅଭାବ ଦୂର କରିବାକୁ ବିକଳ୍ପ ଚିନ୍ତା କରୁଛି ବିଏମ୍ସି। ଅର୍ଥାତ୍ 18-44 ବର୍ଷ ବୟସ୍କଙ୍କୁ ଏଣିକି କେବଳ କୋଭାକ୍ସିନ୍ ପରିବର୍ତ୍ତେ କୋଭିସିଲ୍ଡ ଟିକା ଦେବା କଥା ଚିନ୍ତା କରାଯାଉଛି। ଏଥିପାଇଁ ଟିକାକରଣ ବାବଦରେ ନିଷ୍ପତ୍ତି କରୁଥିବା ରାଜ୍ୟ ସରକାରଙ୍କ କମିଟି ନିଷ୍ପତ୍ତି କଲେ ଖୁବ୍ ଶୀଘ୍ର ଏହା ରାଜଧାନୀରେ କାର୍ଯ୍ୟକାରୀ କରାଯାଇପାରେ। ପରବର୍ତ୍ତୀଟି ହେଲା କରୋନା ସଂକ୍ରମିତ ଡଙ୍ଗରିଆଙ୍କୁ ଟିକାକରଣ। ନିୟମଗିରିରେ ରହୁଥିବା ଆଦିମ ଜନଜାତି କରୋନାରେ ସଂକ୍ରମିତ। କରୋନାର ଦ୍ୱିତୀୟ ଲହରରେ ରାୟଗଡ଼ା ଜିଲ୍ଲାର ନିୟମଗିରିରେ ରହି ଆସୁଥିବା ଆଦିମ ଜନଜାତି ସଂକ୍ରମିତ ହୋଇଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଓ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ପ୍ରତ୍ୟେକ ଗାଁକୁ ଯାଇ ଟିକାକରଣ କରୁଛନ୍ତି। ଏପରିକି ହିଙ୍ଗାମା ଭଳି କିଛି ଗାଁକୁ ରାସ୍ତାଟିଏ ନାହିଁ। ସେପରି ଗାଁକୁ ପାଦରେ ଚାଲି ଚାଲି ଯାଇ ପାହାଡ଼ ଚଢ଼ି ଡଙ୍ଗରିଆମାନଙ୍କୁ ବୁଝାଇବା ସହ ସେମାନଙ୍କୁ ଟିକା ଦିଆଯାଉଛି। ଯଦିଓ ଟିକା ନେବା ପାଇଁ ଡଙ୍ଗରିଆ ଭୟ କରୁଛନ୍ତି, ତଥାପି ଟିକା ନେଇନଥିବା ଲୋକଙ୍କ ଘରେ ପହଞ୍ଚି ଟିକାକରଣ କରୁଛି ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ। ତେବେ ଅତି ଶୀଘ୍ର ସମସ୍ତ ଡଙ୍ଗରିଆଙ୍କୁ ଟିକା ଦିଆଯିବ ବୋଲି କହିଛନ୍ତି ଡଙ୍ଗରିଆ କନ୍ଧ ଉନ୍ନୟନ କର୍ତ୍ତୃପକ୍ଷର ପ୍ରକଳ୍ପ ପରିଚାଳକ। ପରବର୍ତ୍ତୀଟି ହେଲା 750 ଡାକ୍ତରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। 7 ଦିନ ଭିତରେ ନିଜ ନିଜ କାର୍ଯ୍ୟରେ ଦେବେ ଯୋଗ। ରାଜ୍ୟରେ 750 ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିବା ବେଳେ 7 ଦିନ ଭିତରେ ନବନିଯୁକ୍ତ ଡାକ୍ତରମାନେ ନିଜ ନିଜ କାର୍ଯ୍ୟରେ ଦେବେ ଯୋଗ। ଏହି ଡାକ୍ତରମାନେ ଲକ୍ଡାଉନ୍ ସଟ୍ଡାଉନ୍ରେ ନିଯୁକ୍ତି ପତ୍ରକୁ ଯାତାୟତ ପାସ୍ ଭାବେ ବ୍ୟବହାର କରିପାରିବେ। ରାଜ୍ୟ ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା କ୍ୟାଡର ଅଫିସର ପଦବୀରେ ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ 786 ଜଣ ଡାକ୍ତରଙ୍କ ନାଁ ସୁପାରିଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସେମାନଙ୍କର ନିଯୁକ୍ତି ସ୍ଥାନଗୁଡ଼ିକ ଏନ୍ଆଇସି ଭୁବନେଶ୍ୱର ଦ୍ୱାରା ଅନ୍ଲାଇନ୍ କାଉନ୍ସେଲିଂ ଜରିଆରେ ସ୍ଥିର କରାଯାଇଛି। ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ଡାକ୍ତରମାନଙ୍କୁ ଏକ ପତ୍ର ଯୋଗେ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀଟି ହେଲା କରୋନା ସହ ଲଢ଼ିବାକୁ ଭାରତକୁ ମିଳିବ ଦ୍ୱିତୀୟ ଦେଶୀ ଟିକା। ହାଇଦ୍ରାବାଦର ବାୟୋଲୋଜିକାଲ ଇ କମ୍ପାନୀ ସହ 30 କୋଟି ଡୋଜ୍ ପାଇଁ ଚୁକ୍ତି କଲେ କେନ୍ଦ୍ର ସରକାର। ଭାରତକୁ ମିଳିବ ଦ୍ୱିତୀୟ ଦେଶୀ କରୋନା ଟିକା। ଦେଶରେ କରୋନା ଟିକାକରଣକୁ ବଢ଼ାଇବା ପାଇଁ ସରକାର ଜୋରଦାର ପ୍ରୟାସ କରୁଛନ୍ତି। ଏଥିପାଇଁ ଟିକା ଉତ୍ପାଦନ କମ୍ପାନୀ ବାୟୋଲୋଜିକାଲ ଇ ସହ ଚୁକ୍ତି କରିଛନ୍ତି ଭାରତ ସରକାର। ସରକାର 30 କୋଟି କରୋନା ଟିକା କିଣିବା ପାଇଁ ଘରୋଇ କମ୍ପାନୀ ବାୟୋଲୋଜିକାଲ ଇ ସହ ଅଗ୍ରିମ ଚୁକ୍ତି କରିଛନ୍ତି ଭାରତ ସରକାର। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଟିକା ଉତ୍ପାଦନ ପାଇଁ କମ୍ପାନୀ ବାୟୋଲୋଜିକାଲ ଇକୁ 1500 କୋଟିର ଆଗୁଆ ରାଶି ପ୍ରଦାନ ମଧ୍ୟ କରାଯାଇଛି। ଭାରତ ବାୟୋଟେକ୍ର କୋଭାକ୍ସିନ୍ ପରେ ଏହା ଦେଶର ଦ୍ୱିତୀୟ ସ୍ୱଦେଶୀ ଟିକା ହେବ। ଆସନ୍ତା ଅଗଷ୍ଟରୁ ଡିସେମ୍ବର ମାସ ମଧ୍ୟରେ ବାୟୋଲୋଜିକାଲ ଇ ଟିକା ପ୍ରସ୍ତୁତି କରିବା ସହ ସରକାରଙ୍କୁ ହସ୍ତାନ୍ତର କରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ କମ୍ପାନୀ କରୋନା ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ କରୁଛି। ଏହି ଟିକାର ମାନବ ପରୀକ୍ଷଣ ସମୟରେ 28 ଦିନର ଅନ୍ତରାଳରେ ଲୋକଙ୍କୁ 2ଟି ଡୋଜ୍ ଦିଆଯାଇଛି। ବାୟୋଲୋଜିକାଲ ଇ ଦ୍ୱାରା ବିକଶିତ କରାଯାଉଥିବା ଟିକା ଆର୍ବିଡି ପ୍ରୋଟିନ୍ ସବ୍ ୟୁନିଟ୍ ଭ୍ୟାକ୍ସିନ୍ ଅଟେ, ଯାହା ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପରବର୍ତ୍ତୀଟି ହେଲା ସୁପ୍ରିମକୋର୍ଟଙ୍କ ରାୟ ପରେ ସ୍କୁଲ ଫି ଛାଡ଼ ଉପରେ ସରକାରଙ୍କ ଆଉ ଏକ ବିଜ୍ଞପ୍ତି। 15% ଫି ଛାଡ଼ କରିବେ ଘରୋଇ ସ୍କୁଲ। 2021 ବର୍ଷ ପାଇଁ ହେବ ଲାଗୁ ସ୍କୁଲ ଫି ଛାଡ଼ ଉପରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଆଉ ଏକ ବିଜ୍ଞପ୍ତି ପ୍ରକାଶ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଘରୋଇ ସ୍କୁଲ ପକ୍ଷରୁ ଫି ଛାଡ଼କୁ ନେଇ ହୋଇଥିବା ଏମ୍ଓୟୁରେ ଦସ୍ତଖତ କରିଥିବା ସ୍କୁଲ ପୂର୍ବ ବିଜ୍ଞପ୍ତି ଅନୁସାରେ ଫି ଛାଡ଼ କରିବେ, କିନ୍ତୁ ଦସ୍ତଖତ କରିନଥିବା ରାଜ୍ୟର ବଳକା ଘରୋଇ ସ୍କୁଲ 15% ଫି ଛାଡ଼ କରିବେ। 2019-20 ସମ୍ପୂର୍ଣ୍ଣ ଫି ନେବା ସହ 2020-21 ଶିକ୍ଷାବର୍ଷରେ 15% ଫି ହ୍ରାସ କରିନେବେ। ପରବର୍ତ୍ତୀଟି ହେଲା ଓଡ଼ିଶାରେ ଆଉ 39 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 2900 ଟପିଲା। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟ ସର୍ବୋଚ୍ଚ ସ୍ତର ଅତିକ୍ରମ କରିସାରିଛି, ସ୍ଥିତି ଏବେ ତଳମୁହାଁ ହୋଇଛି, କିନ୍ତୁ ରାଜ୍ୟରେ ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା। ଗତ 24 ଘଣ୍ଟା ଭିତରେ 7,729 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ 39 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,912କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣ, ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡି, ରାୟଗଡ଼ା ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ବୌଦ୍ଧ, କଟକ, ଦେବଗଡ଼, ଗଜପତି ଓ ଗଞ୍ଜାମରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା
7-8 दिन भितर ओडिशा छुई पारे मौसुमी 10 रे बंगोपसागर सृष्टि हेबो आउ एक लघुचाप मौसुमी आणिबारे सहायक हेबो केरल रे पाद थापिछि दक्षिण पश्चिम मौसुमी दक्षिण केरल रे मौसुमी प्रवेश करितिले मध्य वर्षा परिमाण अपेक्षाकृत कम रहिछि गुरुवार सकाळु वर्षा प्रकोप कमिछि दक्षिण पूर्व अरब सागर घूर्णी बलय थिबारु पश्चिम दिगरु पवन बाधा प्राप्त हेउछि एथि जोगु मौसुमी प्रवाह त्वरान्वित नथिबारु वर्षा कम रहिछि ओडिशा पई भल खबर हैला एथरो मौसुमी डेरी करिबनी स्वाभाविक समय किंबा सामान्य आगुआ आसी पारे आगामी 7-8 दिन भितरे ओडिशा छुई पारे मौसुमी अर्थात रज पूर्वरु मौसुमी ओडिशा पहुंचिबा संभावना अधिक पाणीपाग विभाग आकलन करूछि ओडिशा रे ए वर्ष स्वाभाविक समय रे मौसुमी पहुंचिबो संभवतः रज पूर्वरु मौसुमी ओडिशा उपकूल छुइबो ओडिशा को मौसुमी आणिबारे सहायक हेबो लघुचाप अनुमान करा जाउछि उत्तर पश्चिम बंगोपसागर 10 तारीख बेळकु एक लघुचाप सृष्टि होई पारे एहा घनीभूत भी होई पारे एहा ओडिशा को मौसुमी वर्षा नै आसीबा संभावना अछि परवर्तीटी हला नरमिला अमेरिका कोरोना लढै पई एकाठी हेले मोदी बाइडेन सरकार कोरोना टीका को नै अमेरिका जदियो पूर्वरु कंचामाल उपरु प्रत्याहार हटाइछि हेले संपूर्ण भाबरे कंचामाल पठाइबा नै अमेरिका ग्रीन सिग्नल देइ नथिला एबे किंतु भारत ओ अमेरिकार उभय सरकार टीका नीति आगामी दिन रे अर्थनैतिक चैलेंज बाबदरे घन घन बैठक करिथिले जहार सकारात्मक परिणाम देखिबाकु मिलिछि अमेरिका रे अवस्थापित भारत राष्ट्रदूत तरणजीत सिंह गुरुवार कहिछन्ति अमेरिका तार वैश्विक टीकाकरण नीति रे मोट 2.5 कोटी टीका बांटिबो एही योजना रे भारत को सामिल करिछि अमेरिका एथि सह अमेरिका जेउ कंचामाल उपरे रोक लगाइथिला सेथिरे थिबा समस्त प्रकार प्रतिबंधक को हटाई देइछन्ति बाइडेन सरकार एबे टीका कंपनी मानंकु टीका तयारी रे उपजुथिबा मूल समस्यार समाधान होइ जाइछि आगु को आहुरी टीका उत्पादन बढ़िबो बोली आशा करा जाउछि परवर्तीटी हला केन्द्र नारे पुणि एक अभियोग आणिले चासी नेता राकेश टिकायत केन्द्र रे 3 कृषि आईन को विरोध करी 6 मास रु अधिक दिन हेबो दिल्ली सीमा रे आंदोलन रे बसिछन्ति आंदोलनरत चासी एहारि भितरे भारत किसान यूनियन रो नेता राकेश टिकायत अभियोग करिछन्ति जे केन्द्र सरकार चासी आंदोलन को दिल्ली सीमारु हटाई हरियाणा रो जिंद को स्थानांतर करबा को चाहुचन्ति एहा को नै राकेश टिकायत असंतोष प्रकाश करिछन्ति केन्द्र रो एही इच्छा को तांको नेतृत्वाधीन आंदोलन पूर्ण हेबा को देबोनी बोली से कहिछन्ति राकेश टिकायत चासी को संबोधित करबा परे कहिछन्ति केन्द्र सरकार विरोध प्रदर्शन स्थान को दिल्ली सीमारु हरियाणा रो जिंद को स्थानांतर करबा को चाहुचन्ति किंतु आमे तांको षडयंत्र को सफल हेबा को देबु नाही आमे कोनोसी परिस्थिति रे दिल्ली सीमा ठारु हटिबु नाही तेबे हरियाणा तथा अन्यान्य स्थान रो टोल प्लाजा रे कृषि आईन विरोध रे आंदोलन पूर्व परि जारी रहिबो बोली से कहिछन्ति।